ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆସ ଆମେ ଏକ୍ସପେରିମେଣ୍ଟ କରିବା କେଉଁ ଜିନିଷ ବିଦ୍ୟୁତ ସୁପରିବାହୀ ଆଉ କେଉଁ ଜିନିଷ ଗୁଡ଼ାକ ବିଦ୍ୟୁତ କୁପରିବାହୀ। ସାଧାରଣତଃ ଧାତୁ ମାନେ ବିଦ୍ୟୁତ ସୁପରିବାହୀ, କିନ୍ତୁ ଏପରି କିଛି ଅଧାତୁ ଅଛନ୍ତି ଯେଉଁମାନେ ବିଦ୍ୟୁତ ସୁପରିବାହୀ। ନା ବୁଝିପାରିଲ ନା ବୁଝିପାରିଲନି? ସେ ବିଷୟରେ ଆସ ଆମେ ଏକ୍ସପେରିମେଣ୍ଟ ସାହାଯ୍ୟରେ ବୁଝିବା କେଉଁ ଜିନିଷ ଗୁଡ଼ାକ ବିଦ୍ୟୁତ ସୁପରିବାହୀ, କେଉଁ ଜିନିଷ ବିଦ୍ୟୁତ କୁପରିବାହୀ। ଆସ ଦେଖିବା। ଆମ ପାଖରେ ଅଛି ବିଦ୍ୟୁତର ତାର ସବୁ ଅଛି, ହେଲା। ପାଣି ଅଛି ଆମ ପାଖରେ, ଗୋଟେରେ ଅଛି କ'ଣ ଖାଲି ପାଣି, ଆଉ ଗୋଟେରେ ଅଛି ଲୁଣ ପାଣି। ଯନ୍ତ୍ରବାକ୍ସ ଅଛି, ପେନସିଲ୍ ଅଛି, ଯାହା ମଧ୍ୟରେ କି ଗୋଟେ ଅଧାତୁ ଅଛି ଯାହା ନାଁ ହେଉଛି ଗ୍ରାଫାଇଟ୍, ପ୍ଲାଷ୍ଟିକ୍ ଅଛି, ଲୁହା ଅଛି, ଛୁରୀ ଅଛି, ଇସ୍ପାତ ଅଛି, ଆଉ କ'ଣ ଅଛି ଆମର କମ୍ପାସର ଯେଉଁ କ'ଣ not tight ହେବା ପାଇଁ, ଆଉ କ'ଣ ଅଛି ସେଫ୍ଟି ପିନ୍ ଅଛି, ଆଉ ବିଭିନ୍ନ ପ୍ଲାଷ୍ଟିକ୍ ମଧ୍ୟ ଅଛି, ପେନ୍ ମଧ୍ୟ ଅଛି। ତାହେଲେ ଆସ ଆମେ ଚେକ୍ କରିବା, ଆସ ଦେଖିବା କେଉଁଗୁଡ଼ା ବିଦ୍ୟୁତ ସୁପରିବାହୀ କୁପରିବାହୀ। ଆସ ବୁଝିପାରୁଛ ନା? ବଲ୍ ବି ଦେଖାଯିବ, ଟିକେ ଦୂରକୁ ବନନ୍ତୁ, ହେଲା। ହଉ, ପରିବାହୀ। ପ୍ରଥମେ ମୁଁ ପେନସିଲ୍କୁ କରିକି ଦେଖିବି। ପେନସିଲ୍ରେ ଯେଉଁଟାକି ଅଧାତୁ ଅଛି, ହେଲା, ଯେଉଁଟାକି ବିଦ୍ୟୁତ ସୁପରିବାହୀ, ଯାହାର ନାଁ ହେଉଛି ଗ୍ରାଫାଇଟ୍, ସେଇଟା ବିଦ୍ୟୁତ ସୁପରିବାହୀ ନା କୁପରିବାହୀ ଦେଖିବା। ବଲ୍ ଜଳୁଛି ନା ଜଳୁନି? ବଲ୍ ଜଳୁଛି ନା ଜଳୁନି? ତେଣୁକରି ପେନସିଲ୍ ଭିତରେ ଥିବା ଅଧାତୁ ଯିଏକି ଗ୍ରାଫାଇଟ୍, ସେ ହେଉଛି ବିଦ୍ୟୁତ ସୁପରିବାହୀ। ଏବେ ଦେଖିବା ଆମେ ଛୁରୀ ଉପରେ। ଦେଖ, ଛୁରୀର ଯେଉଁ ହ୍ୟାଣ୍ଡେଲଟା ଯେଉଁଥିରେ ଆମେ ଧରେ, ସେଇଟା ଦେଖ, ଲଗେଇଲେ ବଲ୍ ଜଳୁଛି କି? ବଲ୍ ଜଳୁନି। ତାହେଲେ ଏ ଯେଉଁ ଛୁରୀ ହ୍ୟାଣ୍ଡେଲଟା କ'ଣ ବିଦ୍ୟୁତ କୁପରିବାହୀ। ସେ ଏଥିପାଇଁ ହିଁ ଛୁରୀ ହ୍ୟାଣ୍ଡେଲରେ ଏଗୁଡ଼ା କୁପରିବାହୀ ଜିନିଷ ଦିଆହେଇଛି, ଆମେ କୌଣସି ଜିନିଷ ଧରିଥିଲେ ଆମକୁ କରେଣ୍ଟ ମାରିବ ନାହିଁ, ହେଲା। ଏବେ ଦେଖିବା ଆମେ ଏ ପ୍ଲାଷ୍ଟିକ୍, ଏ ବାଡ଼ି ଉପରେ ଯେଉଁଟା ତମେ ମାଳ ଖାଅ। ଆସ ଦେଖିବା ଏଇଟା ବିଦ୍ୟୁତ ସୁପରିବାହୀ ନା କୁପରିବାହୀ। ବଲ୍ ଜଳୁଛି କି? ବଲ୍ ଜଳୁଛି କି? ତା ମାନେ ଏଇଟା ବିଦ୍ୟୁତ କୁପରିବାହୀ। ଅନ୍ କରୁନୁ। ଆମେ ଚେକ୍ କରିବା ଏଇ ଯେଉଁ ଲୁହାଟାକୁ ଅଛି ତମ୍ବାଟା, ଦେଖ ଚେକ୍ କରିବା ବଲ୍ ଜଳୁଛି ନା ଜଳୁନି। ଭଲସେ ଦେଖ, ଜୋରେ ଜଳୁଛି ନା ଜଳୁନି? ତା ମାନେ ଏଇଟା ବିଦ୍ୟୁତ ସୁପରିବାହୀ। ଏବେ ଆମେ ଚେକ୍ କରିବା ଏ ଖାଲି ପାଣି ଆଉ ଏ ଲୁଣ ମିଶା ପାଣି। ତାହେଲେ ଖାଲି ପାଣି ଆଉ ଲୁଣ ପାଣି ଭିତରେ କେଉଁଟା ବିଦ୍ୟୁତ ସୁପରିବାହୀ ଆଉ କେଉଁଟା ବିଦ୍ୟୁତ କୁପରିବାହୀ, ଏ ବିଷୟରେ ଆମେ ଆସ ଦେଖିବା। ଦେଖ, ମୁଁ ଯେତେବେଳେ ଖାଲି ପାଣିରେ ତାରଟାକୁ ବୁଡ଼ଉଛି, ଦେଖ ବଲ୍ ଜଳୁଛି କି? ଜଳୁଛି, ଜଳୁଛି। କାହିଁକି ନା ୟା ଦେହରେ କିଛି ଇଲେକ୍ଟ୍ରୋନ୍ ପାର୍ଟିକିଲ୍ ଅଛି, ମାନେ କିଛି ଅଲଗା ମାନେ କ'ଣ କଣିକା ଗୁଡ଼ାକ ସବୁ ଅଛି, ସେଥିପାଇଁ ଏଇଟା ଜଳୁଛି। କିନ୍ତୁ ଲୁଣ ପାଣିରେ ପରଫେକ୍ଟ ବାଗେ ଜଳିବ ଏଇଟା, ହେଲା, ବନ୍ଦ ହେବ ନାହିଁ। ୟା ଦେହରେ ବି ଜଳୁଛି। ଆମେ ଖାଲି ପାଣିରେ ବୁଡ଼େଇବା, ଦେଖ କେତେ ଧୀରେ ଧୀରେ ଜଳୁଛି ନା ଜୋରେ ଜଳୁଛି? ଧୀରେ ଧୀରେ ଜଳୁଛି, କାହିଁକି ନା ଅଧେ ବଲ୍ବ ବି ୟା ଭିତରେ ଜଳୁନି। କିନ୍ତୁ ଯେତେବେଳେ ଆମେ ଲୁଣ ପାଣିରେ ପକଉଛେ, ଦେଖ କ'ଣ ହେଉଛି, ତାରଟି ଦୁଇଟାକୁ ସମ୍ପୂର୍ଣ୍ଣ ବଲ୍ ଜଳୁଛି ନା ଜଳୁନି? ଜଳୁଛି ନା ଜଳୁନି? ଜଳୁଛି। ତାହେଲେ ଏଇଟା କ'ଣ ନା ଏଇଟା ହେଉଛି ଅଧିକ ବିଦ୍ୟୁତ ସୁପରିବାହୀ। ଏଇଟା ଆ ଦେହରେ ଅନ୍ୟାନ୍ୟ ଲୁହାର କଣିକା ମାନେ ଅଛନ୍ତି, ସେଥିପାଇଁ ଏଇଟା କମ୍ ଜଳୁଛି, ଆଉ ଅଧେ ଲାଇଟ୍ ଆର ଭିତରୁ ଜଳୁ ନାହିଁ। ସେଥିପାଇଁ ଏଇଟା ଆମେ ମାନେ କୁପରିବାହୀ ଭାବରେ ବି ମାନେ ଅଳ୍ପ ସୁପରିବାହୀ। ଆ ଦେହରେ ବିଭିନ୍ନ ଲୌହ କଣିକା ଅଛନ୍ତି ନା, ତେଣୁକରି ପିଓର ୱାଟର ସଦାବେଳେ ବିଦ୍ୟୁତ କୁପରିବାହୀ। ତା ଦେହରେ ଯଦି ଆମେ ଲୁଣ ମିଶାଇବା କି ବିଭିନ୍ନ ଲୌହର କଣିକା ମିଶାଇବା, ସେଇଟା ସୁପରିବାହୀ ହେବ। ଯେହେତୁ ଏଇଟା ଆମର କ'ଣ କଳ ପାଣି, ସେଥିପାଇଁ ତା ଦେହରେ ଟିକେ ଟିକେ ଆଇରନ୍ ଅଛି, ସେଥିପାଇଁ ଏଇଟା କ'ଣ ହେଉଛି ଜଳୁଛି ଅଧେ ଅଧେ, ହେଲା। ତାହେଲେ ଆମେ ଏବେ ସବୁ ଜିନିଷକୁ ଟେଷ୍ଟ କରିସାରିଲୁଣି। ତମ ଦେହରେ ଟେଷ୍ଟ କରିବା, ତମେ ସୁପରିବାହୀ ନା କୁପରିବାହୀ? ହଁ, ହେଲା। ଏଇ କପଡ଼ାକୁ ବି ଦେଖ, କପଡ଼ାଟା ଜଳୁଛି କି? ତେଣୁକରି କପଡ଼ାଟା ବିଦ୍ୟୁତ କୁପରିବାହୀ। ତମ ଶରୀର ଯଦି ଆମେ ଟେଷ୍ଟ କରିବା, ଏଇଟା ଜଳିବ ବଲ୍ ନିହାତି, କାହିଁକିନା ତମେ ଶରୀର ହେଉଛି କ'ଣ ବିଦ୍ୟୁତ ସୁପରିବାହୀ। ତ ଏଥିମଧ୍ୟରେ ଆମର ଏକ୍ସପେରିମେଣ୍ଟ ହେଇଛି ଖତମ। ଆଉ ଭିଡ଼ିଓଟାକୁ ସମସ୍ତେ କୁହ ଲାଇକ୍ କର, ସେୟାର ଆଉ କମେଣ୍ଟ।